ପିପିଲି ଉପନିର୍ବାଚନକୁ ନେଇ ସରଗରମ ହେବାର ଲାଗିଛି ରାଜ୍ୟ ରାଜନୀତି। ଆଜି ପିପିଲି ଉପନିର୍ବାଚନକୁ ନେଇ ପ୍ରଚାର ମୈଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିପିଲିରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରିବେ ଧର୍ମେନ୍ଦ୍ର। ବିଭିନ୍ନ ସ୍ଥାନରେ ରୋଡ୍ ଶୋ ସହ ସଭା କରିବାର କାର୍ଯ୍ୟକ୍ରମ ରହିଛି। ଏପ୍ରିଲ 17 ତାରିଖରେ ହେବ ପିପିଲି ଉପନିର୍ବାଚନ ପାଇଁ ଭୋଟିଂ, ମେ 2 ତାରିଖରେ ପ୍ରକାଶ ପାଇବ ଫଳାଫଳ।